ଆଜି ଆମେ ଆସିକିନା ପହଞ୍ଚିଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର ଜଗନ୍ନାଥପୁର ଗାଁରେ। ଆଉ ଏଇ ଗାଁର ମା ମାଣିକେଶ୍ୱରୀ ଏସଏଚଜି ଗ୍ରୁପର ମା ମାନେ ମିଶିକିନା ସମସ୍ତେ ଖଲିଦନା ବନଉଛନ। ତ ସେ ମା ମାନେ କେତେଜଣ ମିଶିଛନ୍, ଆଉ ଇନ କେନ୍ ହିସାବରେ ଖଲିଦନା ବନଉଛନ୍, ସେନ କାଣା କାଣା ଲାଗୁଛି, ସେମାନେ କେନ୍ତା ହିସାବରେ ତାର ବିକ୍ରିବଟା କରୁଛନ୍, ଆସୁନ ଆମେ ଇନର ମା ମାନଙ୍କନୁ ପଚାରିକିନା ବୁଝମା। ଜୁହାର ମୁଇଁ ନିକି, ଆପଣ ମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆପଣଙ୍କ ଗ୍ରୁପର ନାଁଟା କାଣା? ମା ମାଣିକେଶ୍ୱରୀ ଜଗନ୍ନାଥପୁର। ଗ୍ରୁପରେ କାଣା କାଣା ବନଉଛନ୍? ଖଲିଦନା। ଖଲିଦନା ଯେନ୍ ବନଉଛ, କେନ୍ତା କେନ୍ତା ବନାସ? ମେସିନରେ ମାଡ଼ସୁ। ମେସିନରେ ହଇ କାଣା କାଣା ଲାଗ୍ସି? ଇନ ପେପର ଦୁନା ପେପର ଆନ୍ସୁ, ଜରି ନେ ଭରସୁ, କଇଁଚି ନେ କାଟସୁ, ବସ୍ତାନେ ପ୍ୟାକିଂ କରସୁ। ଆଉ ତାପରେ ଆଚ୍ଛା, ବିକ୍ରି ବଟାଟା କେନ୍ତା କରସ? ଭଲ ଚାଲିଛି। ବିକ୍ରି ବଟା କେନ୍ କେ କରିନେସ? ଟାଉନ କେ ଭବାନୀପାଟଣା, ମାନେ ଏଇନେ ବନେଇକିନା ଭବାନୀପାଟଣା ବିକ୍ରି କରିନେସ? ଖଲି 500 ଦନା 600 ବନେ ହେସି ଦିନ କେ? ହଁ ବନେଇଛି। ତାପରେ କେତେ ବନେଇଛନ୍? ଏବେ ଏବେ ବନେଇଛନ୍ ପୁରା 5000 ବନେଇଛନ୍। 5000। ହଁ ତ ଏଇ ଯେନ୍ ବିକ୍ରି ବଟାଟା କରୁଛନ୍, ମେହନତ କେନ୍ତା ଲାଗ୍ସି? ବିକ୍ରି ବଟା କରବା ଲାଗି କେତେ ମାନେ ପରିଶ୍ରମ କରସନ୍? ପରିଶ୍ରମ ତ କରବାକେ ପଡୁଛି ମ୍ୟାଡ଼ମ, ମେସିନରେ ପେପର କାଟୁଛନ୍, ପକଉଛନ୍, ମାଡ଼ୁଛନ୍, ତ ପରିଶ୍ରମ ଫେର କଇଁଚିରେ କାଟୁଛନ୍, ତାପରେ ଜରିରେ ପ୍ୟାକିଂ କରୁଛନ୍, ତାପରେ ବସ୍ତାରେ ଭରୁଛନ୍, ତ ପରିଶ୍ରମ ତ କରବାକେ ପଡୁଛି। ତ ଇନ ଯେନ୍ ଏତକି କେତେ ଜଣ ମା ମିଶିକିନା କରୁଛନ୍? 10 ଜଣ ମା। 10 ଜଣ ମା? ତ ଏଇ ଯେନ୍ ମା ମାନେ ଇନ କେତେ ଘଣ୍ଟା ଟାଇମ ଦଉଛନ୍ ଘରର କାମ ଫେର କରୁଥିବେ? ଘଣ୍ଟେ 2 ଘଣ୍ଟା ତାଙ୍କର ଟାଇମ ଅନୁସାରେ ସେମାନେ କରୁଛନ୍। ବାହାରକେ ତ କାମ କରି ଜିନିପାରେ, ତ ଘରେ ବସିକରି କରବା କାମ ଆରାମସେ ସେମାନେ କରିପାରବେ। କେତେ ପରିଶ୍ରମ କେନ୍ତା ଲାଗ୍ସି ଟିକେ କହିଜନ୍ ମା ମାନେ? ପରିଶ୍ରମ ବେଲେ ମାଡ଼ବାଟା ଟିକେ କଷ୍ଟ, ଆଉ ବସିକରି ତ କଇଁଚିରେ କାଟୁଛନ୍, ତାପରେ ପ୍ୟାକିଂ କରୁଛନ୍, ମାନେ ଏଇ କାମଟା ଘର ଭିତରେ ଏକା ଭିତରେ ଏକା ହେବା। ତ ଆପଣ ମାନେ ଦେଖୁଥିଲେ ଆମର ସାଙ୍ଗେ ଥିଲେ ମା ମାଣିକେଶ୍ୱରୀ ଏସଏଚଜି ଗ୍ରୁପର ମା ମାନେ, ଯେନ୍ ମାନେ କି ତାଙ୍କର ଖଲିଦନା ବନେଇବା ବିଷୟରେ କହୁଥିଲେ। ସେମାନେ କେନ୍ ହିସାବରେ ବିକ୍ରିବଟା କରୁଛନ୍, କେମିତି କିନା ସେମାନେ ବନଉଛନ୍, କେତେ ପରିଶ୍ରମ କରୁଛନ୍, ସେ ବିଷୟରେ କହୁଥିଲେ। ତ ପ୍ରକୃତରେ ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ, ଯେନ୍ଟା କି ଯେନ୍ ମା ମାନେ ଘରୁ ବାହାରକେ ବାହାରି ନେଇପାରବାର କି ଘରୁ ବାହାରକେ ଯିବା ଲାଗି ଯେମାନଙ୍କର ପରମିଶନ ନେଇଥିବା କି ସେମାନେ ଘରେ ଘରେ ରହିଯାଉଛନ୍, ସେମାନେ ନିହାତି ଏଇଟା କରିପାରିବେ। କାହିଁକି ଇ କାମରେ ଘରୁ ବାହାରକେ ଯିବା ଲାଗି ନେଇ ପଡ଼ବାର, ନିଜର ଘରେ ବସିକିନା ହିଁ ସେମାନେ ଖଲିଦନା କରିପାରିବେ, ପ୍ୟାକିଂ କରିପାରୁଛନ୍, ସବୁ ଜିନିଷ ଘର ଭିତରେ ହିଁ କରିପାରୁଛନ୍। ତ ଯେନ୍ ମା ମାନେ ଗାଁ ଗାଁ ମାନଙ୍କେ ବି ଅଛନ୍, ସେମାନେ ବି ଯଦି ଚାହିଁବେ ସେମାନେ ଏଇ ଖଲିଦନା ମେସିନ୍ ଗୋଟେ ରଖିକିନା ଆରାମସେ ନିଜର ଘରେ ବି ଏଇ କାମଟା କରିପାରିବେ। ତ ଆଜି ଲାଗି ଏତିକି ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କେ କେନ୍ତା ଲାଗିଲା ଆମକେ କମେଣ୍ଟ କରିନା କହିବେ। ଏ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରିବା ଲାଗି ନେଇ ଭୁଲିବେ, ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମ ଚ୍ୟାନେଲ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରିବା ଲାଗି ନେଇ ଭୁଲିବେ। ହଁ, ତ ଭିଡ଼ିଓ ମାନେ ଦେଖିବା ଲାଗି ଦେଖୁଥାଉନ୍। ଟୁକେଲ ପାୱାରର ପହରା ରହୁଛେ। ଜୁହାର।